ଜୟ ଜଗନ୍ନାଥ। ଆଜି ମୁଁ ରଣପୁର ବ୍ଲକ ଗଡ଼ବାଣୀକିଲକୁ ଆସିଛି। ସେଇଟା ହେଉଛି ମୋ ଜନ୍ମସ୍ଥାନ। ଆଜି ରଜ ସଂକ୍ରାନ୍ତି। ଆମ ଗାଁରେ 4 ଦିନ ଧରିକି ରଜ ହୁଏ। ଖୁବ୍ ଆଡ଼ମ୍ବର ସହକାରେ ଏହି ରଜଯାତ୍ରା ପାଳିତ ହୁଏ। ପ୍ରାୟ 80 ବର୍ଷ ପୂର୍ବେ ଏଇ ଗାଁରେ ପ୍ରଥମେ ରଜ ଆରମ୍ଭ ହୋଇଥିଲା। ସେତେବେଳେ ଗାଁର କୁଳମଣି ପରିଡ଼ା, ଜହୁରୁଦ୍ଦିନ ଖାଁ, ଖଲି ପରିଡ଼ା, ମାଗି ପରିଡ଼ା, ଅନ୍ୟାନ୍ୟ ସବୁ ବହୁତ ଲୋକମାନେ ଏ ଗାଁର ପ୍ରଥମେ ଆରମ୍ଭ କରିଥିଲେ। ଏଇ ଚାନ୍ଦା ଫାନ୍ଦା ଦେଇକିରି ଗ୍ରାମବାସୀ ଏ ରଜଯାତ୍ରା ଆରମ୍ଭ କରିଥିଲେ। ଆମ ଗାଁ ପୂର୍ବରୁ ରଜଯାତ୍ରା ଗଡ଼ମାନ୍ତରେ ହେଉଥିଲା। ସେଠି ପାରମ୍ପରିକ ଭାବରେ ରଜଯାତ୍ରା ହୁଏ। ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ସେଠି ଆସନ୍ତି। ସେ ପୁରାତନ ରଜଯାତ୍ରା ସେଠି। ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ସୁନାଖେଳା ପାଖ ବଧିପାଟଣାରେ, ସେଠି ମଧ୍ୟ ବହୁତ ପ୍ରାଚୀନ ରଜଯାତ୍ରା। ଆମ ଗାଁର ରଜଯାତ୍ରା ଇଏ 80 ବର୍ଷ ପୁରୁଣା ହେଲେ ବି ଏଠି ଲୋକମାନଙ୍କର ପୂର୍ଣ୍ଣ ସହଯୋଗ ଥିଲା। ପ୍ରତ୍ୟେକ ବର୍ଣ୍ଣ ଲୋକମାନେ ସାହାଯ୍ୟ କରୁଥିଲେ। ଏପରିକି ମୁସଲମାନ ଲୋକମାନେ, ଯେଉଁମାନେ କି ହିନ୍ଦୁ ପର୍ବ ଏଠି ସହଯୋଗ କରିବା କଥା ନୁହେଁ, କିନ୍ତୁ ସେମାନେ ଏଠି ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତି, ଚାନ୍ଦା ଫାନ୍ଦା ଦିଅନ୍ତି। କେଉଁଠି ଯାତ୍ରା ପାର୍ଟି ଆସିବ, କ'ଣ ହେବ, ଏ ଦିଗରେ ମଧ୍ୟ ମୁସଲମାନ ଲୋକମାନେ ସମସ୍ତେ ସଭ୍ୟ ଭାବରେ ରହନ୍ତି ଏବଂ ଏଇ ଯେଉଁ ସହଯୋଗ ଦିଅନ୍ତି ତାହା ବିରଳ। ଏଠି ଯେଉଁ 4 ଦିନ ରଜଯାତ୍ରା ହୁଏ, ପ୍ରଥମେ ପହିଲି ରଜ। ପହିଲି ରଜ ଦିନ ଗ୍ରାମର ଯେଉଁ ଇଷ୍ଟଦେବୀ ମା ରାମଚଣ୍ଡୀ, ତାଙ୍କୁ ସଲଟନରେ ତାଙ୍କୁ ନିଆଯାଏ ରଜ ପଦାକୁ। ସେଇ ଯେଉଁ ସଲଟନ ଯାଆନ୍ତି, ଗାଁ ଭିତରେ ବୁଲନ୍ତି। ବିଭିନ୍ନ ସାହିର ଲୋକମାନେ ସେମାନେ ସବୁ କିଏ କଳଘୋଡ଼ା, କିଏ ଅସୁର, କିଏ ପରୀ, ବିଭିନ୍ନ ପ୍ରକାର ସବୁ ସଲଟନ ଯେଉଁ ଅଛି ବ୍ୟବସ୍ଥା, ସେ ଅନୁସାରେ ସେମାନେ ଏଥିରେ ଯୋଗ ଦିଅନ୍ତି ଏବଂ ଗାଁରେ ବୁଲିବା ପରେ ବା ପରିକ୍ରମା କରିବା ପରେ ମା ରାମଚଣ୍ଡୀ ସେ ଶେଷ ରାତି ବେଳକୁ ବା ପହିଲି ଦିନ ଶେଷ ରାତିରେ ଶେଷ ବେଳକୁ ସେ ଆସି ପହଞ୍ଚନ୍ତି ରଜ ପଦାରେ। ତାଙ୍କ ପାଇଁ ଗୋଟେ ପିଣ୍ଡି ହେଇଛି, ସେଠି ସେ ମାଙ୍କ ଚଉଦଳ ରହେ। ତାପରେ ସଂକ୍ରାନ୍ତି ହୁଏ। ସଂକ୍ରାନ୍ତି ପରେ ଆଉ 2 ଦିନ, ଏଭଳି 3 ଦିନ, ପହିଲା 2 ଦିନ, 4 ଦିନ ଏ ରଜ ହୁଏ। ସେଇ ଯେଉଁ ଶେଷ 3 ଦିନ ରଜଯାତ୍ରାରେ ଜାକଜମରେ ପାଳନ କରାଯାଏ। ପୂର୍ବେ ଯାହା ହେଉଥିଲା ବର୍ତ୍ତମାନ ସେଭଳି ହେଉନାହିଁ। ମୁଁ ମୋ ପିଲାଦିନେ ଲକ୍ଷ୍ୟ ରଖିଛି ଯେଉଁ ରଜଯାତ୍ରା ସାରା ଦିନ ତମାମ ହେଉଥିଲା। ପ୍ରାୟତଃ ମା ରାମଚଣ୍ଡୀ ତାଙ୍କ ବିମାନରେ ସେ ଆସି ଚଉଦରେ ବସିବା ପରେ, ଚଉଦରେ ଆସି ସେ ପିଣ୍ଡିରେ ବସିବା ପରେ ତା ପଛରୁ ଦିନ ବେଳୁ ରଜଯାତ୍ରା ହୁଏ। ଅର୍ଥାৎ ଦିନେ ବେଳେ ଆସନ୍ତି, ଦାସକାଠିଆ ଆସନ୍ତି, ନବରଙ୍ଗ ଆସନ୍ତି ଏବଂ ବିଭିନ୍ନ ପ୍ରକାର ଯାତ୍ରା ହୁଏ। ରାତିରେ ଅପେରା ପାର୍ଟି ଆସେ, ପାଲା ବି ହେଉଥିଲା। ଆଉ ଏ ପାଲା, ଦାସକାଠିଆ, ତାପରେ ନବରଙ୍ଗ, ତାପରେ ମହାଭାରତ, ଏଇ ଯେଉଁ ବିଭିନ୍ନ ଗ୍ରାମାଞ୍ଚଳରେ ସେତେବେଳେ ଯେଉଁ ଯାତ୍ରା ସବୁ ଥିଲା, ସେ ଯେଉଁ ଆସୁଥିଲା, ଏବେ ସେ ବ୍ୟବସ୍ଥା ଆଉ ଲୋକ କରୁନାହାନ୍ତି। ଏବେ 20-25 ବର୍ଷ ଧରିକିରି ମୁଁ ଲକ୍ଷ୍ୟ କରୁଛି ଯେ ଲୋକମାନେ ଏବେ ସବୁ କଟିକା ପାର୍ଟି, ମାନେ ପ୍ରସିଦ୍ଧ ଦାମୀ ନାମୀ କଟିକା ପାର୍ଟି, ଜଗତସିଂହପୁର ଅଞ୍ଚଳର ସବୁ ଦାମୀ ନାମୀ ପାର୍ଟିକୁ ଚାନ୍ଦା ଫାନ୍ଦା ଦେଇକିରି ସେ 3 ଦିନ ଆଣନ୍ତି। ବହୁତ ଲୋକ ସମାଗମ ହୁଅନ୍ତି। କିନ୍ତୁ ସେତେବେଳେ ସାରା ଦିନ ତମାମ ଯେଉଁ ନାଚ ଗୀତ ଚାଲୁଥିଲା, ବହୁତ ଲୋକଙ୍କର ବହୁତ ବିଭିନ୍ନ ପ୍ରକାର ଆଗ୍ରହ ବି ଥିଲା। କେତେବେଳେ ନୟାଗଡ଼ର ଭାଡ଼ିକିଳା, କେତେବେଳେ ବେଣାପଞ୍ଜୁରୀ, ବେଣା ଗାଁ, ଆଉ ଖଣ୍ଡପଡ଼ା ଭିତରେ ବିଭିନ୍ନ ଗାଁ ସବୁ ଲୋକ ଖୋଜିକିରି ସବୁ ଅପେରା ପାର୍ଟିକି ଆଣୁଥିଲେ। ଆଉ ତାଙ୍କ ରହିବା, ଖାଇବା, ପିଇବା ସବୁ ଦାୟିତ୍ୱ ଗ୍ରାମବାସୀ ନେଉଥିଲେ। ଗ୍ରାମବାସୀ ଏଇ ଯେଉଁ 3 ଦିନ ଅପେରା ହେବ, ସେ 3 ଦିନ ଅପେରା ପାଇଁ ବା ନାଚ ଗୀତ କାର୍ଯ୍ୟକ୍ରମ ପାଇଁ ସେ ପାଳି କରିଦିଅନ୍ତି। କେଉଁ ଦିନ କେଉଁ ପଟ ଲୋକଙ୍କର ପାଳି, ସେମାନେ ପାଳି ଅନୁସାରେ ତାଙ୍କ ଖାଇବା ପିଇବା ରହିବା ବ୍ୟବସ୍ଥା ସବୁ ବୁଝନ୍ତି। ତେଣୁ ଏଇଭଳି ଭାବରେ ପୂର୍ବେ ଥିଲା, ଏବେ ମଧ୍ୟ ସେଇ ଢାଞ୍ଚା ରହିଛି। କିନ୍ତୁ ଯେଉଁ ସାଧାରଣ ପାର୍ଟି ଅପେକ୍ଷା, ଯାତ୍ରା ଦଳ ଅପେକ୍ଷା ଏବେ ବଡ଼ ଧରଣର ଅପେରା ପାର୍ଟି ଲୋକମାନେ ଆଣୁଛନ୍ତି। ସେତେବେଳେ ଲୋକମାନେ ଚାନ୍ଦା ଫେଦାରେ ଚାଉଳ ଦେଉଥିଲେ, କିଛି କିଛି ଟଙ୍କା ବି ଦେଉଥିଲେ, ଆଉ ତା ସହିତ ଚୁଡ଼ା ଯେଉଁ ଖାଇବେ ଜଳଖିଆ ସେଥିପାଇଁକି ମାନେ ଚୁଡ଼ା ବି ଦେଉଥିଲେ। ଏସବୁ ବ୍ୟବସ୍ଥା ଥିଲା। ଏବେ ପ୍ରତି ଘର ପିଛା 1500 ଟଙ୍କା ଲେଖା ଆଦାୟ ହେଉଛି, ଆଉ ସେମାନେ ସବୁ ଏ କାର୍ଯ୍ୟକ୍ରମରେ ରହିଛନ୍ତି ଜଡ଼ିତ ହୋଇକିରି। ଏଣୁ ନିଶ୍ଚିତ ଭାବରେ ଏ ସେ କାର୍ଯ୍ୟକ୍ରମ ଅତି ଚମତ୍କାର ଭାବରେ କାର୍ଯ୍ୟକ୍ରମ ହେଉଛି। ତେଣୁ ଆମେ ନିଶ୍ଚିତ ଭାବରେ ଆମେ ତାପରେ ଆନନ୍ଦ ଅନୁଭବ କରିବା ଯେ ଏଠି ଲୋକମାନଙ୍କର ଯେଉଁ ସହଯୋଗ ରହିଛି। ମୁଁ ଭାବୁଛି ଆମ ଗାଁରେ ଲୋକମାନଙ୍କର ପୂର୍ଣ୍ଣ ସହଯୋଗ ରହିଛି ରଥଯାତ୍ରା ପାଇଁ। ଏଠି ହିନ୍ଦୁ ଲୋକ, ମୁସଲମାନ ଲୋକ, ପ୍ରତ୍ୟେକ ଘରେ ଆଜି ଗହଳି। ମୁଁ ଆମ ଗାଁକୁ ଆସିଛି, ମୁଁ ବି ଲକ୍ଷ୍ୟ କରୁଛି, ପ୍ରତ୍ୟେକ ବର୍ଷ ବି ଲକ୍ଷ୍ୟ କରୁଛି ଯେ ହିନ୍ଦୁମାନଙ୍କ ଘରେ ଯେତିକି ଗହଳି, ମୁସଲମାନଙ୍କ ଘରେ ମଧ୍ୟ ସେତିକି ଗହଳି। ଏଣୁ ସେ ଯେଉଁ ପରମ୍ପରା ରହିଛି ଆମ ଗାଁରେ, ନିଶ୍ଚିତ ଭାବରେ ଏ ଆନନ୍ଦଦାୟକ, ଏ ସହଯୋଗ ସଦାବେଳେ ରହୁ। କେବଳ ମୁସଲମାନଙ୍କର ରଜଯାତ୍ରା ନୁହେଁ, ଆମ ଗାଁରେ ଯେଉଁ ହୁଏ ଦୋଳ ପର୍ବ, ଦୋଳ ପର୍ବ ମଧ୍ୟ ଆମ ଗାଁରେ ଗୋଟେ ରହିଛି। ଯେଉଁ ଚତୁର୍ଦ୍ଦଶୀ ଦିନ ଠାକୁର ଭୋଗ ଖାଆନ୍ତି, ପ୍ରଥମେ ମୁସଲମାନ ଦଳ ଭେରା ତାଙ୍କ ଦ୍ୱାରେ ଗୋଟେ ଚାଞ୍ଚନା ପଥର ଥାଏ, ତାପରେ ବିମାନରେ ଆମର ଆର୍ତେଶ୍ୱର ଦେବ ମହାଦେବ ଏବଂ ପତିତ ପାବନ ଜଗନ୍ନାଥ ଠାକୁର ଉଭୟ ଆସନ୍ତି ସେ ଜାଗାକୁ। ସେଠି ତାଙ୍କର ଭୋଗ ଖାଇଲା ପରେ, ଦଳବ୍ରାହ୍ମଣ ଦ୍ୱାରେ ଭୋଗ ଖାଇଲା ପରେ, ତାପରେ ଭଗତ ଘରେ ଭୋଗ ଖାଇ ଗାଁର ପ୍ରତ୍ୟେକ ହିନ୍ଦୁ ଲୋକଙ୍କ ଘରେ ସେ ଭୋଗ ଖାଆନ୍ତି। ଏ ବି ନୂଆ ପରମ୍ପରା, ଅନ୍ୟ କୋଉଠି ବି ଏମିତି ନଥିବ। ସେ ଯାହା ହଉ, ସେଇ ଯେଉଁ ଉଭୟଙ୍କର ଯେଉଁ ହିନ୍ଦୁ ମୁସଲମାନ ଉଭୟଙ୍କର ଯେଉଁ ରହିଛି ଯେଉଁ ସମ୍ପର୍କ, ଏ ସମ୍ପର୍କ ସଦାବେଳେ ଅତୁଟ ରହିବ। ଆଉ ରଜ ପର୍ବ 3 ଦିନ ଧରି ଏବଂ ପହିଲା ଦିନ 4 ଦିନ ଧରି ପ୍ରତ୍ୟେକ ଘରେ ବିଭିନ୍ନ ବର୍ଗରୁ ବିଭିନ୍ନ ତାଙ୍କର ବନ୍ଧୁ ବାନ୍ଧବ ସବୁ ଆସନ୍ତି, ସବୁ ଏଠିକି ଆସନ୍ତି। ନିଶ୍ଚିତ ଭାବରେ ମାନେ ଖୁସି ଲାଗେ, ଗହଳି ହୁଏ ଘର ସମସ୍ତଙ୍କର। ଆଉ ରଜ ଭିତରେ ଦୋଳି ଯାତ୍ରା, ସବୁ ରଜ ଦୋଳି, ପିଲାମାନଙ୍କର ନାଚ ଗୀତ ପ୍ରତ୍ୟେକ ଘରେ ଥାଏ। ଦୋଳି ଝୁଲିବା ଝିଅ ପିଲାମାନଙ୍କର ସେ ଗୋଟେ ପରମ୍ପରା। ଏବଂ ତା ବ୍ୟତୀତ ପୁରୁଷ ଲୋକମାନେ ମୁଁ ଦେଖିଛି ରଜ ଥଳିରେ, ଆଜି ଟିକେ ମେଘ ପାଗ ରହିଛି, ବର୍ଷା ପାଗ ରହୁଛି, ନହେଲେ ଶୁଖିଲା ପାଗ ଥିଲେ ସବୁ ତାସ ଖେଳିବା, ପଶା ଖେଳିବା, ଏସବୁ ପରମ୍ପରା ମଧ୍ୟ ବହୁ ପୂର୍ବରୁ ଚଳି ଆସିଛି। ସେ ଯାହା ହଉ, ଆମେ ସେ ପୁରୁଣା କଥାକୁ ମନେ ପକେଇବା, ରଜ ପର୍ବକୁ ମନେ ପକେଇବା। ରଜ ଆମର ଏକ କୃଷି ଭିତ୍ତିକ ପର୍ବ। ଏ କୃଷି ଭିତ୍ତିକ ପର୍ବରେ ମା ଧରିତ୍ରୀ ବା ମା ଧରଣୀ ସିଏ ବସୁମତୀ ଆଜି ଏହି ରଜସ୍ପଲା ହୁଏ, ସେଇଥିପାଇଁ ରଜଯାତ୍ରା ଆରମ୍ଭ ହେଇଛି। ଏବଂ ସେଇ ରଜଯାତ୍ରା ଆମ ଓଡ଼ିଆର ନିଜସ୍ୱ ପର୍ବ। ଆମ ଓଡ଼ିଆମାନେ ଯେଉଁଠି ଯାଆନ୍ତି ପଛକେ, ଓଡ଼ିଶା ବାହାରକୁ ଗଲେ ବି ଏଇ ରଜ ପର୍ବକୁ ଜାକଜମକରେ ପାଳନ କରନ୍ତି। ଏବଂ ରଜ ଏକ ମହନୀୟ ପର୍ବ, କୃଷି ଭିତ୍ତିକ ପର୍ବ ଇଏ। ଆଉ ଏଇ ପର୍ବକୁ ଆମେ ସମସ୍ତେ ଆନନ୍ଦ ଉଲ୍ଲାସ ସହକାରେ ପାଳନ କରିବା। ନିଜର ସ୍ୱାଭିମାନ, ନିଜର ଜାତୀୟତା, ନିଜର ଯେଉଁ ରହିଛି ପାରମ୍ପରିକ ପ୍ରଥା, ତାକୁ ଆମେ ଅନୁସରଣ କରିବା। ଏବଂ ଆମ ଗାଁର ରଜଯାତ୍ରା ପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ, ଉଲ୍ଲସିତ ଏବଂ ସବୁ ସମୟ ପାଇଁ ମୋ ଜୀବନରେ ଏଇ ରଜଯାତ୍ରା ସ୍ମରଣୀୟ ରହିବ। ମୋ ବକ୍ତବ୍ୟ ଆଜି ସେତିକି ରହିଲା। ମୁଁ ନିବେଦନ କରିବି ଯେ ପ୍ରତ୍ୟେକ ଲୋକମାନେ ଏଇ ଯେଉଁମାନେ ଦେଖୁଛନ୍ତି, ସେମାନେ ଏଇ ସତ୍ୟବାଦୀ ଡାଏରୀ ଇଏକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବଂ ସବସ୍କ୍ରାଇବ୍ କରନ୍ତୁ, ଏତିକି ମୋର ନିବେଦନ। ଜୟ ହିନ୍ଦ।